ସନାତନ ଧର୍ମ ଭାରତବର୍ଷର ଅତି ସର୍ବପୁରାତନ ଧର୍ମ ହୋଇଥିବା ବେଳେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଆମର ଭାରତବର୍ଷରେ ସାରା ଭାରତବାସୀ ଏହାକୁ ଜନ୍ମାଷ୍ଟମୀ ରୂପେ ପାଳନ କରିଥାନ୍ତି। ତେଣୁ ଏହି ଅବସରରେ ଅନେକ ଭାରତବର୍ଷରେ ଅନେକ ମନ୍ଦିରମାନଙ୍କରେ ବିଭିନ୍ନ ପ୍ରକାର ସଂଗଠନ ତରଫରୁ ଏହି ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଥିବା ବେଳେ ଗତକାଲି ମଧ୍ୟ ଆମର ଗଜପତି ଜିଲ୍ଲା ମୋହନା ବ୍ଲକର ଯେଉଁ ଚନ୍ଦ୍ରଗିରି ଜଗନ୍ନାଥ ମନ୍ଦିର ରହିଛି ସେଠାରେ ମଧ୍ୟ ଗତ ରାତ୍ରଠାରୁ ଶ୍ରୀକୃଷ୍ଣଙ୍କର ଏହି ଜନ୍ମାଷ୍ଟମୀ ଉତ୍ସବକୁ ଅତି ଧୁମଧାମରେ ପାଳନ କରାଯାଉଛି। ତ ଏହି ଅବସରରେ ବର୍ତ୍ତମାନ ଆଜି ହେଉଛି ତା'ର ପରଦିନ, ଯେଉଁଠାରେ କି ଏଇଠି ଚନ୍ଦ୍ରଗିରିର ଯେଉଁ ଗୋପାଳ ସମାଜ ରହିଛନ୍ତି ସେମାନଙ୍କ ଜରିଆରେ ଅତି ସୁନ୍ଦର ଭାବେ ଜାକଜମକର ସହିତ ଏଠାରେ ଆମର ଜନ୍ମାଷ୍ଟମୀ ବା ନନ୍ଦ ଉତ୍ସବ ପାଳନ କରାଯାଇଥାଏ। ତ ଆମେ ଆସି ପହଞ୍ଚିଛୁ ଏଇଠି ଗଜପତି ଜିଲ୍ଲାର ଯେଉଁ ମୋହନା ବ୍ଲକର ଯେଉଁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ବର୍ତ୍ତମାନ ଆପଣଙ୍କୁ ମୁଁ ଭଲ ଭାବରେ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ଏଠାରେ ଘଣ୍ଟ ହୁଳହୁଳି ଶବ୍ଦରେ ଫାଟି ପଡ଼ୁଥିବା ବେଳେ ଗୋପାଳ ସମାଜର ଗୌଡ଼ମାନେ ଏବଂ ମହିଳାମାନେ ଅତି ସୁନ୍ଦରରେ ବସି ଭଗବାନଙ୍କୁ ଡାକୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଶ୍ରୀକୃଷ୍ଣଙ୍କୁ ଦୋଳିରେ ଝୁଲାଯାଉଛି। ତେଣୁ ଏଭଳି ଏକ ସୁନ୍ଦର ପରିବେଶରେ ଆପଣ ଅନେକ ଦୃଶ୍ୟ ମଧ୍ୟ ଦେଖନ୍ତୁ ଯେଉଁଠାରେ ଅତି କୋମଳମତୀ ଛୋଟ ପିଲାକୁ କିଭଳି ଭାବେ କୃଷ୍ଣଙ୍କର ରୂପରେ ସଜାଯାଇଛି ଏବଂ ଏହି ବାଳଗୋପାଳଙ୍କୁ କିଭଳି ଭାବେ ପୂଜା କରାଯାଉଛି। ତେଣୁ ଏଭଳି ପରିସ୍ଥିତିରେ ଆମେ ଦେଖିପାରୁଥିବେ ଆପଣମାନେ ଏତେ ସୁନ୍ଦର ଏତେ ପରିବେଶ ଏତେ ଆଧ୍ୟାତ୍ମିକ ପରିବେଶ ଭିତରେ ବର୍ତ୍ତମାନ ମହିଳାମାନେ ମଧ୍ୟ ବସିଛନ୍ତି, ମହିଳାମାନେ ମଧ୍ୟ ହୁଳହୁଳି ଶବ୍ଦରେ ଡାକ ପକାଉଛନ୍ତି। ତେଣୁ ଆମ ସହିତ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଆମ ସହିତ ବର୍ତ୍ତମାନ ଅଛନ୍ତି କରୋନା ସମୟରେ ଯେଉଁଭଳି ଭାବେ ଏଠାରେ ଅତି ନିରାଡ଼ମ୍ବର ଭାବେ ପାଳନ କରାଯାଉଥିବା ବେଳେ କରୋନା କଟକଣାକୁ ମାନି ଏଠାରେ ବହୁଳ ସଂଖ୍ୟାରେ ବର୍ତ୍ତମାନ ଲୋକ ଯୋଗ ଦେଉଥିଲେ ମଧ୍ୟ ଏ ବର୍ଷ ହଠାତ୍ କମିଯାଇଛି। ତେଣୁ ଆମ ସହିତ ଏଠାକାର ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ଏଇ କରୋନା ମହାମାରୀ ସମୟରେ ବର୍ତ୍ତମାନ ଯେଉଁଭଳି ଭାବେ ପୂଜା କରାଯାଉଛି ତ କେତେ ବର୍ଷ ହେଲା ଏଠାରେ ଏଇଭଳି ପୂଜା କରାଯାଉଛି ଏବଂ ଗୋପାଳ ସମାଜ ତରଫରୁ ଏତେ ସୁନ୍ଦର ଭାବେ କରାଯାଉଛି, ଆଜିର ନୀତିକାନ୍ତି ସାର କିଭଳି ରହିଥିଲା? ଜୟ ଜଗନ୍ନାଥ ଦେବ ଜୟତି। ଶ୍ରୀକୃଷ୍ଣ ଚରଣାରବିନ୍ଦରେ ଆତ୍ମସମର୍ପଣ ପୂର୍ବକ ଆଜି ସାମ୍ବାଦିକମାନଙ୍କ ଆଗରେ ମୁଁ ପ୍ରକାଶ କରିବାକୁ ଯାଉଛି ଯେ 2018 ମସିହା ଠାରୁ ଏଠାରେ ହରିଜନ୍ମାଷ୍ଟମୀ ଉତ୍ସବ ମହା ସମାରୋହରେ ପାଳିତ ହେବାକୁ ଯାଉଛି ଏବଂ ସମଗ୍ର ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲାର ଗୋପାଳ ସମାଜ ଏଠି ଉପସ୍ଥିତ ରହୁଥିଲେ, କିନ୍ତୁ ଅନୁଶାସନର ନିୟମ ଅନୁଯାୟୀ ଏ ମହାମାରୀ କରୋନା ଯୋଗୁଁ ଆଜି ଆମେ 2021 ମସିହାରେ ଗତ 30/8/2021 ଠାରୁ ଶ୍ରୀ ଜଗନ୍ନାଥଙ୍କ ପୀଠରେ ଜନ୍ମାଷ୍ଟମୀ ପାଳନ କଲୁ ଏବଂ ରାତି 11:30 ଜନ୍ମାଷ୍ଟମୀର ମହୋତ୍ସବ ଉଦ୍ଯାପନ ହେବା ସମୟରେ ଆମେ ବାଳଗୋପାଳ ତଥା ଶ୍ରୀକୃଷ୍ଣଙ୍କୁ ଏକ ଅସ୍ଥାୟୀ ମଣ୍ଡପକୁ ଅଣାଗଲା ଏବଂ ସେଥିରେ ବାଳଗୋପାଳ ଶ୍ରୀକୃଷ୍ଣଙ୍କୁ ମହାସ୍ନାନ କରାଗଲା ଏବଂ ମହାସ୍ନାନ 11:30 ଠାରୁ 20:30 ପର୍ଯ୍ୟନ୍ତ ଦେବଙ୍କର ମହାସ୍ନାନ ଆଳତି ପୂଜା ପୁଷ୍ପାଞ୍ଜଳି ଇତ୍ୟାଦି ସମାପନ ହୋଇଥିଲା। ଆଜି ଚନ୍ଦ୍ରଗିରି ତଥା ଚନ୍ଦ୍ରଗିରି ଆଖପାଖ ଅଞ୍ଚଳର ସମସ୍ତ ଗୋପାଳମାନଙ୍କର ସମାରୋହରେ ଆଜି ଏହି ଅସ୍ଥାୟୀ ମଣ୍ଡପରେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଶ୍ରୀକୃଷ୍ଣଙ୍କର ନନ୍ଦୋତ୍ସବ ପାଳନ ହେବାକୁ ଯାଉଛି। ଏହି ନନ୍ଦୋତ୍ସବରେ ଚନ୍ଦ୍ରଗିରି ତଥା ଚନ୍ଦ୍ରଗିରି ଆଖପାଖ ଅଞ୍ଚଳର ଗୋପାଳମାନେ ଜମା ହୋଇଛନ୍ତି, ଉପସ୍ଥିତ ରହିଛନ୍ତି। ତେଣୁ ବର୍ତ୍ତମାନ ଆଜି ରାତି 4:00 ପ୍ରଥମ ଭୋଗ ଆରତି ମହାଦୀପ ସୂର୍ଯ୍ୟପୂଜା ଏବଂ ବର୍ତ୍ତମାନ ପୂଜା ଚାଲିଛି। ଏହି ପୂଜା ଆମେ ଅନୁମାନ କରୁଛୁ ଯେ ଅନ୍ୟୁନ ଦିବା 3 ଘଣ୍ଟା ଯାଏ ଏ ପୂଜା ଅନୁଷ୍ଠିତ ହେବ ଏବଂ ସମସ୍ତ ଗୋପାଳମାନେ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ଆମେ ଅନୁଶାସନର ନିୟମ ଅନୁଯାୟୀ କରୋନା ମହାମାରୀର ନିୟମ ଅନୁଯାୟୀ ସରକାରଙ୍କ ନିୟମ ଅନୁଯାୟୀ ଆମେ ମଞ୍ଚ ଉପରେ କେବଳ ଆପଣ ଯାହା ଶୁଣିପାରୁଥିଲେ ଯେ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଏଠାରେ ବର୍ତ୍ତମାନ କରୋନାର ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଖୁବ୍ କମ୍ ସଂଖ୍ୟାରେ ଲୋକ ଏଠାରେ ଆଜି ଉପସ୍ଥିତ ଅଛନ୍ତି, କିନ୍ତୁ ଦୀର୍ଘ 4 ବର୍ଷ ହେଲା ଏଠାରେ ଏଭଳି ଭାବେ ପୂଜା କରାଯାଉଛି। ତେଣୁ ଆମ ସହିତ ଆମର ଅନ୍ୟ ଗୋପାଳ ସମାଜର ଅନ୍ୟ ଗୋପାଳମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ବର୍ତ୍ତମାନ ଏଭଳିଆ ପରିସ୍ଥିତିରେ ଏତେ ସୁନ୍ଦର ଭାବେ ଏହି କାର୍ଯ୍ୟକୁ ସମ୍ପାଦନ କରିଆସୁଛନ୍ତି,
ଅଛନ୍ତି ଗୋପାଳ ସମାଜ ତରଫରୁ। ତ ଗତ ବର୍ଷ ଏଇ ଯେଉଁ ମହାମାରୀ ସମୟରେ ବର୍ତ୍ତମାନ ଆପଣମାନଙ୍କର ଏଇ ପୂଜାବିଧି କିଭଳି ରହିଛି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି? ଶ୍ରୀ ଗୋପାଳ କୃଷ୍ଣ ନମଃ, ଜୟ ଜଗନ୍ନାଥ। ଦୀର୍ଘ 4 ବର୍ଷ ହେଲା ଏ ନନ୍ଦ ମହୋତ୍ସବ ପାଳିତ ହୋଇଅଛି। ପୌରାଣିକ ନୀତି ନିୟମ ପ୍ରକାରେ ଯେଭଳି ଭାବେ ଚାଲିଅଛି, ସେହିଭଳି ଭାବେ ଚନ୍ଦ୍ରଗିରି ଗୋପାଳ ସମାଜର ପ୍ରତିବର୍ଷ ଚାଲୁଅଛି। କିନ୍ତୁ ପ୍ରଶାସନର କଟକଣା ସତ୍ତ୍ୱେ ଆମେ କିଛି ଅଳ୍ପ କିଛି ଲୋକକୁ ନେଇ ଏହି ମହୋତ୍ସବଟା ସମାପନ କରୁଅଛୁ। ନିଶ୍ଚିତ ଭାବେ ଆପଣ ଯାହା ଶୁଣିପାରୁଥିଲେ ଯେ ଗୋପାଳ ସମାଜ ତରଫରୁ ମଧ୍ୟ ଏହାକୁ ଅତି ଆନନ୍ଦର ସହିତ ପାଳନ କରାଯାଉଥିବା ବେଳେ ବର୍ତ୍ତମାନ ସରକାରଙ୍କର ଯେଉଁ କଟକଣା ନିୟମ ରହିଛି ତାକୁ ନେଇ ବର୍ତ୍ତମାନ କିଛି ପରିମାଣରେ ଫିକା ପଡ଼ିଯାଇଛି। ତେଣୁ ଆମ ସହିତ ଅନ୍ୟ ଜଣେ ମଧ୍ୟ ଗୋପାଳ ସମାଜର ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଏଭଳିଆ ଯେଉଁ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି ଗୋପାଳ ସମାଜ ତରଫରୁ ଏତେ ସୁନ୍ଦର ଭାବେ କରାଯାଉଛି, ଯାହାକି ଏହି ଗଜପତି ଜିଲ୍ଲାରେ ଏକ ଅତି ସୁନ୍ଦର ପରିବେଶ ଭିତରେ କରାଯାଉଛି, ଆପଣମାନେ ଏହାକୁ କିଭଳି ପାଳନ କରୁଛନ୍ତି, କେତେ ବର୍ଷ ହେଲା ପାଳନ କରୁଛନ୍ତି, ଆଉ ବର୍ତ୍ତମାନ ସମୟରେ ଯେଉଁ କରୋନାକୁ ନେଇକି ଆପଣ କ'ଣ କହିବେ? ଆମର ଗଞ୍ଜାମ ଗଜପତି ପୂର୍ବରୁ ଏକାଠି ଥିଲା ଗୋପାଳ ସମାଜ, ଏବେ 4 ବର୍ଷ ହେଲା ଗଜପତି ଗୋପାଳ ସମାଜ ଆଉ ଗଞ୍ଜାମ ଗୋପାଳ ସମାଜ ଅଲଗା ଅଲଗା ହେଇଯାଇଛି। ତ ଦୀର୍ଘ 4 ବର୍ଷ ହେଲାଣି ଆମେ ଏଇ ଗଜପତିରେ ପାଳନ କରିଆସୁ। ଯେହେତୁ ଆମର ପୌରାଣିକ ଶାସ୍ତ୍ର ଅନୁସାରେ ଭଗବାନ କୃଷ୍ଣ ଗୋପାଳ ଘରେ ରହିକରି ବଡ଼ ହେଇଥିଲେ, ତ ସେସବୁ ଦୃଷ୍ଟିରୁ ରଖି ଗୋପାଳ ସମାଜ ଏଇ ପର୍ବକୁ ବହୁତ ଧୁମ୍ଧାମ୍ରେ ପାଳନ କରିଆସୁଛି। କିନ୍ତୁ କରୋନାର କଟକଣା ଯୋଗୁଁ ଆମେ ଏଇ ପର୍ବକୁ ବହୁତ ସୀମିତ ଲୋକଙ୍କୁ ନେଇକି ପାଳନ କରୁଛୁ। ନହେଲେ ଯେଉଁ ବର୍ଷ ଆମର ଏଇଠି ଗଜପତି ଜିଲ୍ଲାରେ ଆରମ୍ଭ ହୋଇଥିଲା 2018 ମସିହାରେ, ସେ ବର୍ଷ ପୁରା ଏଇ ଖଣ୍ଡମଣ୍ଡଳର ସମସ୍ତ ଗୋପାଳବାସୀ ଆସିକି ବହୁତ ଧୁମ୍ଧାମ୍ରେ ହୋଇଥିଲା। କିନ୍ତୁ କରୋନା ଯୋଗୁଁ ଏହାକୁ ଆମେ ବହୁତ ସୀମିତ ଆକାରରେ ପାଳନ କରିଆସୁ। ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ ଯେ ଭଗବାନ ଶ୍ରୀକୃଷ୍ଣ, ଯିଏକି ଯାହାର ବାଲ୍ୟଲୀଳା, ଯାହାକି କୁହାଯାଏ ପୌରାଣିକ କଥା ଅନୁସାରେ, ଯିଏକି ଗୌଡ଼ ଘରେ ତାଙ୍କର ବାଲ୍ୟଲୀଳା କଟିଥିଲା, ତେଣୁ ଗୌଡ଼ମାନେ ମଧ୍ୟ ତାଙ୍କର ଏକ ବଂଶଜ ହିସାବରେ ସେମାନେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ତେଣୁ ଆମ ସହିତ ଅନ୍ୟ ଜଣେ ମଧ୍ୟ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ଗୌଡ଼ ସମାଜ ତରଫରୁ ଏଭଳିଆ କାର୍ଯ୍ୟକ୍ରମ କରାଯାଉଛି, ଆପଣମାନେ ଯେହେତୁ ଶ୍ରୀକୃଷ୍ଣ ଭଗବାନ ଗୌଡ଼ ଘରେ ତାଙ୍କର ବାଲ୍ୟଲୀଳା ସିଏ କରିଥିଲେ, ତେଣୁ ଆପଣ ଏ ଯେଉଁ ଗୌଡ଼ ସମାଜ ପାଇଁ ବୋଲି କେତେ ଖୁସି ଅଛନ୍ତି, ଆଜିର ପର୍ବକୁ ନେଇ କ'ଣ କହିବେ? ଏବେ 4 ବର୍ଷ ହେଲା ଆମେ ଯାହା କିଛି ନନ୍ଦ ଉତ୍ସବଟା ଇଏ କରୁଛୁ। ଯେତେବେଳେ ଆପଣ ଯାହା ଶୁଣିପାରୁଥିଲେ ଯେ ଗୌଡ଼ମାନେ ମଧ୍ୟ ଏହାକୁ ଅତି ସୁନ୍ଦର ଭାବେ ପରିଚାଳନା କରିବା ସହିତ ଆଉ 4 ବର୍ଷ ହେଲା ଏହାକୁ ପରିଚାଳନା କରୁଛନ୍ତି, ତେଣୁ ଆମ ସହିତ ବର୍ତ୍ତମାନ ଏଇଠି କର୍ତ୍ତା ରୂପରେ ବସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସେ କର୍ତ୍ତା ରୂପେ ଅଛନ୍ତି, ତାଙ୍କୁ କିଭଳି ଲାଗୁଛି, କେତେ ଖୁସି ଲାଗୁଛି? ଖୁସି ତ ସାଧାରଣତଃ ଆମର ଗୋପାଳ ସମାଜ ତରଫରୁ ଆମର ନନ୍ଦ ଉତ୍ସବ ହେଉଛି ଆମ ପାରିବାରିକ ଉତ୍ସବ। ବର୍ତ୍ତମାନ କରୋନା କଟକଣା ଯୋଗୁଁ ସୀମିତ ଲୋକଙ୍କୁ ନେଇକରି ଆମେ ଏଇ କାର୍ଯ୍ୟଟି ଅନୁଷ୍ଠାନ ତରଫରୁ ଚଲେଇଛୁ, କିନ୍ତୁ ଏଠି ସମସ୍ତଙ୍କର ଗୋପାଳ ସମାଜ ତଥା ଚନ୍ଦ୍ରଗିରି ଜନସାଧାରଣଙ୍କ ମଧ୍ୟ ସମର୍ଥନ ରହିଛି ଏବଂ ସହଯୋଗ ବି କରୁଛନ୍ତି, ତେଣୁ ଆମେ ଏଟାକୁ ପରିଚାଳନା କରୁଛୁ ପ୍ରତିବର୍ଷ ଭଳିଆ। ଏଇ ବର୍ଷ ମଧ୍ୟ କରିଆସୁଛୁ ଆମେ, ଆଗକୁ ମଧ୍ୟ ଆଗକୁ ଏମିତି ଜାରି ରହିବ ପ୍ରତିବର୍ଷ। ଆପଣ ଯାହା ଶୁଣିପାରୁଥିଲେ ଯେ ଗୋପାଳ ସମାଜ ତରଫରୁ ଏହି କାର୍ଯ୍ୟକ୍ରମକୁ ଏଠାରେ 4 ବର୍ଷ ହେବ କରାଯାଉଥିବା ବେଳେ ଆଗକୁ ମଧ୍ୟ ଏଭଳି ଜାରି ରହିବ ବୋଲି ଗୌର ସମାଜ ତରଫରୁ କୁହାଯାଉଛି। ତେବେ ଦେଖାଯାଉ ଏଭଳି କାର୍ଯ୍ୟ ଏହି କରୋନା ମହାମାରୀ କେବେ ଯିବ ଏବଂ ଭଗବାନଙ୍କର ଏହି ଯେଉଁ ଲୀଳା ରହିଛି ଏହି ପର୍ବକୁ ଅତି ଧୁମ୍ଧାମ୍ରେ କିପରି ପାଳନ କରିବେ ତାକୁ ହିଁ ଏବେ ସମସ୍ତଙ୍କର ଅପେକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।